ମୁଁ 3 ବର୍ଷ ହେଲା କଲି ଆଜ୍ଞା, ପାଇବାକୁ ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ମୃତ୍ୟୁ ଲୋକ ବି ପାଉଛନ୍ତି, ଆମ ଗାଁରେ ପାଉଛନ୍ତି, ସବୁ ଗାଁରେ ପାଉଛନ୍ତି, ଏତେ ହେଉଛି ଆଉ। ମୁଁ ତ ସରପଞ୍ଚ ନେଇଥିଲା, ତାପରେ ୱାର୍ଡ଼ ମେମ୍ବର ଆଙ୍କୁ ସବୁ ଦେଇଥିଲି ଆଉ, ଭଜା ପାଇଁ ତ ଅନୁରୋଧ କରୁଛି ଆଉ, କ'ଣ କରିବି। 12-14 ମାସ ହେଲା ମରିଣି, ନା ଆମେ ପାଇନୁ, ଆମେ 4-5 ମାସର ପାଇଲୁ, ତାପରେ କଟିଗଲା। ମୁଁ କେମିତି ଜାଣିଲି ନା ସିଏ ଉଠିଆ ହୁଅନ୍ତି କ'ଣ, ଆମେ କେମିତି ଜାଣିଲୁ? ଆମର ତ କଟିଗଲା ଗଲା, ଆମେ ରହିଲୁ, ସେମାନେ ଉଠଉଛନ୍ତି କି ନ ଉଠଉଛନ୍ତି ଆମେ ସେ କଥା କେମିତି କହିବୁ? ଆମ ପାଖରେ କ'ଣ କାଗଜପତ୍ର? 8-9 ମାସ ହେଲାଣି ମୁଁ ଯେତେ ପ୍ରକାର ଡକ୍ୟୁମେଣ୍ଟ ଦେଉଛି, ମୋର ଭତ୍ତା ହେଉନି, ଆଉ ମୁଁ ସେଇଟା ଅନୁରୋଧ କରୁଛି, ମୋର କେମିତି ଭତ୍ତାଟା ହେଲେ ମୁଁ ଚଳିବି, ଆଉ ମୁଁ କାହା କ'ଣ ମୋ ଦେହ ମୁଣ୍ଡ ହେଉଛି, ସବୁ ହେଉଛି, ମୁଁ କେମିତି ପୁଣି ଚଳିବି, ଆଉ ଏଇଥିପାଇଁ ମୁଁ ଅନୁରୋଧ କରୁଛି, ମୋର ଭତ୍ତାଟା ହେଇଗଲେ ମୁଁ କେମିତି, ଏଠି ଦେହ କ'ଣ ହେଉଛି, ପଇସା ନାହିଁ, ଗୋଟେ ପଇସା ପାଇନଥିଲି, ପଇସା ପୁଅମାନେ ସବୁ ଲାଗିବାରୁ ଆଉ ପଇସା ଆଣିକିରି ଇଏ ବହି ଆଣିକିରି ଦେଇଗଲେ, କେତେ ଦୁଇ ବର୍ଷ ହେଲେ ଦେଇନାହାନ୍ତି ମୋର, ଆଉ 2 ବର୍ଷ ହେଲେ ମୋତେ ଡାକିଛନ୍ତି, ମୋତେ ଡାକିଛନ୍ତି, ସମସ୍ତେ ବି କହିଛନ୍ତି ତୋର ଆଇଛୁ ବୋଲିକିରି, ଆଉ ପୁଣି କାଇଁ ଦେଲେନି ତ 2 ବର୍ଷ ହେଲା, ମୁଁ ସେଇଠୁ ଇଏ କଲି, ଅପେକ୍ଷା କଲୁ ଆମେ, ସେଇଠୁ ମୋ ପୁଅ ସମସ୍ତଙ୍କି ଧରିକିରି ଚାଲିଲା ପରେ ଇସୁ କଲେ, ତାପରେ ଯାଇକିରି ଆମକୁ କହିଦେଲେ, ଟଙ୍କା ତ ଏଇଠି ଦେଇ ନେଇକିରି ଗଲେ, ଆଉ ମୋଠୁ ଦସ୍ତଖତ ନେଇନାହାନ୍ତି କି କିଛି ମାଗିନାହାନ୍ତି ମୋତେ, ଆଉ ଖାଲି ଥୋଇ ନେଇ ଗଲେ, ଆଉ ଚିରା ବହିଟା ଆଣିକିରି ଦେଲେ। ନିଶ୍ଚିତ ଭାବରେ ଯେତିକି ଆଲିଗେସନ୍ ମୋ ପାଖକୁ ଆସିଥିଲା ସେଗୁଡ଼ାକ ମଧ୍ୟ ଆମେ କମ୍ପ୍ଲାଏ କରିଛୁ, ଯେତିକି ଆଲିଗେସନ୍ ମୋ ପାଖରେ ଲାଷ୍ଟ ଇୟରରେ 2-3 ଆଲିଗେସନ୍ ଆସିଥିଲା, କିଛି ମୃତ ଲୋକଙ୍କୁ ପେନ୍ସନ୍ ପଇସା ତାଙ୍କୁ କ୍ରେଡ଼ିଟ୍ କରାହେଇଛି ବୋଲି, ସେଇଟା ଜଷ୍ଟ ମିଷ୍ଟେକ୍ ନେଇ ହେଇଥିଲା, ଯେଉଁଟାକି ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆମେ ତାଙ୍କୁ ରିକଭରି କରିସାରିଛୁ, ସେମିତି କିଛି ଇଏ ହେଇନାହିଁ ଆମେ, ନାଇଁ ସେମିତି କିଛି, ଯେତିକି ଆଲିଗେସନ୍ ଆସିଥିଲା ଆମେ ତାକୁ କମ୍ପ୍ଲାଏ କରିଦେଇଛୁ। ଇଏ ଆମେ ଆମର ଇଏ ଗୋପ ବ୍ଲକ ଇଶାଣପୁର ପଞ୍ଚାୟତର, ଏଥିରେ ସରପଞ୍ଚ ଆଉ BDO ପ୍ଲସ୍ ଯେଉଁ GRS ଆଉ BLW ସମସ୍ତେ ଇନଭଲ୍ଭ ଅଛନ୍ତି। ଆମେ ଶୁଣିବାକୁ ପାଉଛୁ ଆଉ ଜଣେ ଛାୟା ସରପଞ୍ଚଙ୍କ ଟିପାରେ ଚିହ୍ନରେ ଇଏ ସମସ୍ତ ମୃତ ଏବଂ ବିଧବା ଯେଉଁମାନେ ଅଛନ୍ତି ମୃତ ଏବଂ ଯେଉଁମାନେ ଭତ୍ତା ପାଉଛନ୍ତି ତାଙ୍କ ପଇସା ଏମାନେ ସବୁ ହଲ୍ ଲୁଟ୍ କରୁଛନ୍ତି। ଏଥିରେ ଆମେ BDOଙ୍କୁ ଜଣାଇଥିଲୁ, BDO କହିଥିଲେ ଯେ BDO କୌଣସି ଆମେ RTI ମଗେଇଥିଲୁ, RTI ତଥ୍ୟ ମିଳିଲୁ ଯେ ରାମଚନ୍ଦ୍ର ଖଟୋଇ ଆଉ 2 ଜଣ ଅଛନ୍ତି, ତାଙ୍କ ନାଁ କ'ଣ, ସୀତା ରାଉତ, ଭାସି ସାହୁ, ସମୁଦାୟ 4 ଜଣଙ୍କର ମୃତ ଲୋକଙ୍କର ପଇସା ବର୍ଷ ବର୍ଷ ଧରି ଉଠି ଚାଲିଛି, ଯେଉଁମାନେ ଭତ୍ତା ପାଉଛନ୍ତି ତାଙ୍କୁ ଭତ୍ତା ନ ଦେଇ ଗୋଟେ ଛାୟା ସରପଞ୍ଚଙ୍କ ଟିପରେ ଚିହ୍ନରେ ପଇସା ଉଠେଇକିରି BLW ଏବଂ ସରପଞ୍ଚ ଖାଇ ଚାଲିଛନ୍ତି। ଇଶାଣପୁରରେ ମଲା ଲୋକ ଭତ୍ତା ନେଇଗଲେଣି, ସୋରଭାରେ ନିଜେ ମାନେ ବୋଉଲାଙ୍ଗରେ ନିଜେ ଉପାଧ୍ୟକ୍ଷ କହିଛନ୍ତି କି ଘର ତିଆରି ନକରି ଲୋକ ପଇସା ନେଇଗଲେଣି, ମଲା ଲୋକଙ୍କ ନାଁରେ ଭତ୍ତା ପଇସା ବି ସୁରକ୍ଷିତ ଅଛି ନା ନାହିଁ ଆମେ ସନ୍ଦେହ କରୁଛୁ। ଭତ୍ତା ସମ୍ପର୍କରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଭତ୍ତା ଅଧିକାରୀ ଯେଉଁମାନେ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ଆଣି BDOଙ୍କ ଦୁଆର ମୁହଁରେ ବସେଇ ଆମେ ନ୍ୟାୟ ମାଗିବୁ, ଏବଂ ଭାରତୀୟ ଜନତା ପାର୍ଟି ଇଏ ସବୁର ଇସ୍ୟୁକୁ ନେଇ ଆମେ ଚିଫ୍ ସେକ୍ରେଟେରୀଙ୍କୁ 4 ଦିନ ତଳେ ଆମକୁ ସେ ଟାଇମ୍ ଦେଇଛନ୍ତି, ଇଏ ଇସ୍ୟୁରେ ବି ଆମେ ଭତ୍ତା କଥାରେ ବି ପଞ୍ଚାୟତରାଜ ସେକ୍ରେଟେରୀ ଆଉ ଚିଫ୍ ସେକ୍ରେଟେରୀଙ୍କୁ ଭେଟିବୁ।